ଗୋଟେ ଅପାରଗ ସରକାର ଓଡ଼ିଶାରେ ଅଛି, ଇଣ୍ଟେଲିଜେନ୍ସ ତାଙ୍କର ଫେଲ୍ କରୁ କ'ଣ କରୁ, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ମନ୍ତ୍ରୀ ହେଇ ଯଦି ଓଡ଼ିଶାରେ ଗୋଟେ ଧାର୍ମିକ ଶୋଭାଯାତ୍ରା ଉପରେ ଯେଉଁମାନେ ଅସାମାଜିକ ତତ୍ତ୍ୱର ମୁସଲମାନ ଯୁବକମାନେ ଆକ୍ରମଣ କରିବେ, ଆଉ ପୋଲିସ ନିରବ ଦ୍ରଷ୍ଟା ହେଇକି 24 ଘଣ୍ଟା ପୁରୀକି ଆହୁରି ଅଧିକା ସମୟ ଗଲାଣି ପୋଲିସ ବସିଛି, ଏହାଠୁ ନିନ୍ଦନୀୟ କ'ଣ ହେଇପାରେ? ଯେଉଁ ସରକାର ପାଖରେ ନିୟନ୍ତ୍ରଣ ବ୍ୟବସ୍ଥା ନାହିଁ, ଅକ୍ଷମତା ଅଛି, ଅଯୋଗ୍ୟତା ଅଛି, କେନ୍ଦ୍ରୀୟ ଫୋର୍ସ ମଗାଅ, ସୁରକ୍ଷା ଦିଅ, ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା, ଆମେ କହିଥିଲେ ସ୍ପର୍ଶକାତର ବିଷୟ ସେମାନେ ଲେଖିକି ଦେଇଥିଲେ ଆଡ଼ମିନିଷ୍ଟ୍ରେସନ୍କୁ, ତ ଆଡ଼ମିନିଷ୍ଟ୍ରେସନ୍ କଲା କ'ଣ? ପୋଲିସ ଛିଡ଼ା ହେଇଥିଲା ନିରବ ଦ୍ରଷ୍ଟା ହେଇକି, ପୋଲିସକୁ ବନ୍ଧୁକ ଦିଆହେଇନି, ବାଡ଼ି ଦିଆହେଇନି, ପୋଲିସ ମାଡ଼ ଖାଇଛନ୍ତି ପୋଲିସ ସେଠି, ଏଇଟା ଗୋଟେ ଶାସନ ଫାସନ ଅଛି ଏଠି ଓଡ଼ିଶାରେ, ଯୋଜନାବଦ୍ଧ ଭାବରେ ମାନେ ଗଣ୍ଡଗୋଳ କରିଛନ୍ତି ଏବଂ ସେମାନେ ଆଡ଼ମିନିଷ୍ଟ୍ରେସନ୍ ସରକାର ସବୁ କଥା ଜାଣିକି ନବୀନ ବାବୁ କ'ଣ ପାଇଁ ଏଇଟା କରିଛନ୍ତି ମୁଁ ଜାଣିନି, ତାଙ୍କର କ'ଣ ରାଜନୀତିକ ଉଦ୍ଦେଶ୍ୟ ଅଛି ସମ୍ବଲପୁରରେ ଏଭଳି ହିନ୍ଦୁ ଶୋଭାଯାତ୍ରା ଉପରେ ଆକ୍ରମଣ କରିବାରେ, ନବୀନକୁ କହିପାରିବେ, ତାଙ୍କୁ ପଚାରିଲେ ବେଟର କହିବେ ସେ।